ନ୍ୟୁଜ୍ ଓଡ଼ିଶା। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ 2 ଘଣ୍ଟିଆ ରାସ୍ତା ରୋକ। ଖରସ୍ରୋତା ବିବାଦରେ ଜିଲ୍ଲା କଂଗ୍ରେସର ସମର୍ଥନ। ଆଳି ବିଧାୟକ ପ୍ରତାପ ଦେବଙ୍କ କୁଶ ପୁତଳିକା ଦାହ। ଆଜି ଖରସ୍ରୋତା ବିବାଦକୁ କେନ୍ଦ୍ର କରି ଶୁକ୍ରବାର ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲଙ୍କ ନେତୃତ୍ୱରେ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ କରି ସଂଗ୍ରାମ ସମିତିର ମୁଖ୍ୟ ଦାବିଗୁଡ଼ିକ ହେଲା, ଖରସ୍ରୋତା ନଦୀରେ ତଳ ମୁଣ୍ଡରେ ବ୍ୟାରେଜ ନିର୍ମାଣ କରାଯାଉ, ଖରସ୍ରୋତା ସଂଗ୍ରାମୀମାନଙ୍କୁ ନିଃସର୍ତ୍ତ ଖଲାସ କରାଯାଉ, ଅନ୍ୟ ସଂଗ୍ରାମୀମାନଙ୍କ ଉପରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର, ପୋଲିସର ଦମନ ଲୀଳା ବନ୍ଦ ସହିତ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଓ ପୋଲିସ ଛାଉଣି ପ୍ରତ୍ୟାହାର କରାଯାଉ, ସରକାର ଖୋଲା ମନରେ ସଂଗ୍ରାମ ସମିତି ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଅନ୍ତୁ, ସଂଗ୍ରାମ ସମିତି ସହିତ ଆଲୋଚନା ନ ହେବା ଯାଏ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରଖାଯାଉ। ଏହି ସମସ୍ତ ଦାବି ନେଇ ଜିଲ୍ଲା ଯୁବ କଂଗ୍ରେସ ଆଜି ପତ୍ରପୁର ପୋଲ ଉପରେ 2 ଘଣ୍ଟିଆ ରାସ୍ତାରୋକ କରି ଚକା ବନ୍ଦ କରିଛି ଓ ବିଧାୟକ ପ୍ରତାପ ଦେବଙ୍କ ଆଳି କନିକା ସ୍ୱାର୍ଥ ଓ କମ୍ପାନୀ ପ୍ରୀତି ପାଇଁ କୁଶ ପୁତଳିକା ଦାହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ତଥା ସଂଗ୍ରାମ ସମିତି ଉପଦେଷ୍ଟା ଦେବେନ୍ଦ୍ର ଶର୍ମା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର ସତ୍ୟବ୍ରତ ପରିଡ଼ା, ଆଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ରାଜମୋହନ ସ୍ୱାଇଁ, ବ୍ଲକ ଯୁବ କଂଗ୍ରେସ ସଭାପତି କ୍ଷୀରୋଦ ବେହୁରିଆ, ରାଜକନିକା ବ୍ଲକ ସଭାପତି ମଙ୍ଗୁଳିଚରଣ ବେହେରା, ଆଳି ବ୍ଲକ ସଭାପତି ରବିନାରାୟଣ ବେହେରା, ବାବୁରାମ ଜେନା, ନକୁଳ ପରିଡ଼ା, ସର୍ବେଶ୍ୱର ସାମଲ, କୃତିବାସ ଦାସ, ବିଚିତ୍ର ବେହେରା, ରଞ୍ଜନ ସେଠୀ, ପ୍ରକାଶ ବେହେରା, ଶେଖ ଆତିଫ, ପ୍ରଦୀପ ବିଶ୍ୱାଳ ଏବଂ ବହୁ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କରିଛି କଣ ୟାର ଅଭିପ୍ରାୟ ଆଉ କଣ ଆଗାମୀ ଦିନରେ କଣ ତାର ଆନ୍ଦୋଳନର ଚିର ରୂପ ରହିବ? ଆପଣ ଅନୁଭବ କରିଥିବେ, ଦୀର୍ଘ 2 ବର୍ଷ ହେଲା ଖରସ୍ରୋତା ବଞ୍ଚାଅ ସମିତି ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲା ଏବଂ ଯୁବ କଂଗ୍ରେସ ତାକୁ ସମର୍ଥନ ଜଣାଇକି, ଆଜି ଯେଉଁଭଳି ଭାବେ ବେଆଇନ ପୋଲିସ ଗିରଫଦାରୀ କରିଛି ଏବଂ ପୋଲିସ ଯେଉଁଭଳି ଭାବେ ଦମନଲୀଳା ଚଲେଇଛି, ତା ପ୍ରତିବାଦରେ ଏହି 2 ଘଣ୍ଟିଆ ରାସ୍ତା ରୋକ କରାଯାଉଛି। ଆମେ ଚାହୁଁଛୁ ଖରସ୍ରୋତାର ତଳ ମୁଣ୍ଡରେ ବ୍ୟାରେଜ ପ୍ରସ୍ତୁତ କରନ୍ତୁ। ଯଦି 10ଟା ଜିଲ୍ଲାକୁ ଯଦି ପାଣି ଦିଆଯାଏ, ଆମର କୌଣସି ଅସୁବିଧା ନାହିଁ। ପୋଲିସ ଯେଉଁଭଳି ଭାବେ ଦମନଲୀଳା ଚଲେଇଛି ଏବଂ ସରକାରର ଯିଏ ଅଛି, ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରତାପ ଦେବ, ସିଏ ଯେଉଁଭଳି ଭାବେ ମସୁଦା କରି ଆଜି ଏ ଖରସ୍ରୋତା ପାଣିକୁ ଭଦ୍ରକକୁ ଦେଉଛନ୍ତି। ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ମେଗା ପ୍ରୋଜେକ୍ଟ କରାଯାଇନି। ଆଳିରେ ଯେଉଁ ମେଗା ପ୍ରୋଜେକ୍ଟ କରାଯାଇଛି, ଆଜି ସେ ବନ୍ଦ ହେଇଯାଇଛି, ବାଲିଚର ଉଠିଲାନି। ସେଟା କଣ ତାଙ୍କ ଆଖିକି ପଡୁନାହିଁ? ପ୍ରତାପ ଦେବ ଏଠି ବଡ଼ ବଡ଼ କଥା କହୁଛନ୍ତି, ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି। ଆମେ କହୁଛୁ ଖୋଲା ମଞ୍ଚ, ମାଇକି ଖୋଲା। ଆମର ପ୍ରତାପ ଦେବ ରହିବେ, ଆମର ଯିଏ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଥିଲେ ଦେବବାବୁ ରହିବେ, ଖୋଲାଖୋଲି ଚ୍ୟାଲେଞ୍ଜ କରାଯିବ। ଏ ପାଣିକି ଯେଉଁଭଳି ଭାବେ ମସୁଦା କରି ଆଜି ଭଦ୍ରକକୁ ପଠାଯାଇଛି, ତା ପ୍ରତିବାଦରେ ଏ ରାସ୍ତା ରୋକ କରାଯାଇଛି ଏବଂ ପ୍ରତାପ ଦେବଙ୍କୁ ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ, ଆଳି କନିକାରେ କୌଣସି ଜାଗାରେ ତାକୁ ସଭା ଏବଂ ସମିତି କରାଇ ଦିଆଯିବ ନାହିଁ। ଯୋଉଠିକି ଯିବେ, ଅଣ୍ଡା ମାଡ଼ କରାଯିବ, ଯଦି ତଳ ମୁଣ୍ଡରେ ବ୍ୟାରେଜ ନ କରାଯାଏ। ଆମର ଯୁବ କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଦାବି ରହୁଛି, ଖରସ୍ରୋତାରେ ବ୍ୟାରେଜ କରାଯାଉ, ତାପରେ ପାଣି ନିଆଯାଉ। କେନ୍ଦ୍ରାପଡ଼ା ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।